ଆମ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ 10ଟି ପରିବାର ଗୁଣ। ଏକରେ ହେଲା ଆଳୁ। ଆଳୁ ରକ୍ତଚାପ କମାଇଥାଏ ଏବଂ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। 2, ବାଇଗଣ। ବାଇଗଣ ସ୍ମରଣ ଶକ୍ତି ବଢ଼ାଇଥାଏ, ଓଜନ ମଧ୍ୟ କମାଇଥାଏ ଏବଂ ମଧୁମେହକୁ ନିୟନ୍ତ୍ରଣ କରିଥାଏ। 3 ହେଲା କଖାରୁ। କଖାରୁ ଖାଇଲେ ଆଖିକୁ ଭଲ ଭାବେ ଦେଖାଯାଏ ଏବଂ କଖାରୁ ମଧ୍ୟ ମଣିଷର ହୃଦୟକୁ ରକ୍ଷା କରିଥାଏ। 4 ହେଲା ଗାଜର। ଗାଜର ଖାଇଲେ ଆଖି ରୋଗ ଦୂର ହୁଏ, ପେଟ ସଫା ରୁହେ ଏବଂ କ୍ୟାନ୍ସରକୁ ଭଲ କରିବାରେ ସାହାଯ୍ୟ କରିଥାଏ। 5 ହେଲା ଟମାଟୋ। ଟମାଟୋ ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ, ରକ୍ତ ସଞ୍ଚାଳନରେ ମଧ୍ୟ ଲାଭଦାୟକ ହୋଇଥାଏ, କୋଲେଷ୍ଟ୍ରଲ୍ ସ୍ତରକୁ କମ୍ କରିଥାଏ। 6, ବିନ୍। ବିନ୍ ମଧୁମେହକୁ ରୋକିବାରେ ଏବଂ ପେଟ ସଫା କରିବାରେ ଏବଂ ହୃଦରୋଗକୁ ରଖିବାରେ ସାହାଯ୍ୟ କରିଥାଏ। 7, ଟମାଟୋ। ଟମାଟୋ ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ, ରକ୍ତ ସଞ୍ଚାଳନରେ ମଧ୍ୟ ଲାଭଦାୟକ, କୋଲେଷ୍ଟ୍ରଲକୁ କମ୍ ବି କରିଥାଏ। 8, ସାରୁ। ସାରୁ କର୍କଟ, ଚକ୍ଷୁ ରୋଗ, ହୃଦରୋଗ ଏବଂ ମଧୁମେହ ଭଳି ଅନେକ ରୋଗର ଔଷଧ ରୂପେ ବ୍ୟବହାର କରାଯାଏ। 9, ପୋଟଳ। ପୋଟଳରେ ଥିବା ମଞ୍ଜି କୋଷ୍ଠକାଠିନ୍ୟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟାରେ ଲାଭଦାୟକ ଅଟେ। ମଧୁମେହ ରୋଗୀଙ୍କୁ ବିଶେଷ ଭାବରେ ପୋଟଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଲାଷ୍ଟ 10, ଭେଣ୍ଡି। ଭେଣ୍ଡି ଗର୍ଭାବସ୍ଥାରେ ସାହାଯ୍ୟକାରୀ ହୋଇଥାଏ। ଯଦି ଏମିତିକା ପଜିଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।